ପିଲାମାନେ ଚାଲ ଆଜି ଆମେ ପଢିବା ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ ପାଠ 1 ଦେଖ ଓ କହ। ପୃଷ୍ଠା 1। ଯଦି ଆପଣ ନୂଆ ୟୁଜର ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ପିଲାମାନେ ଆମେ ଆଜି ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ପାଠ 1 ବିଷୟରେ ପଢିବା ଦେଖ ଓ କହ। ଆଚ୍ଛା କହିଲେ ଦେଖି ଛବିରେ କଣ ସବୁ ଦେଖୁଛ? ହାତୀ ଓ ହାତୀ ଉପରେ ବସିଛନ୍ତି ଦୁଇ ଭଉଣୀ ଓ ମାଉଁଟ। ଆଉ ପାଖରେ ଅଛି ମୟୂର, ତା ପାଖରେ ବାଘ, ତା ପାଖରେ ଛୋଟ ମୂଷା, ତାପରେ ଜିରାଫ, ଆ ପାଖରେ କଇଁଚ, ଏପଟେ ଅଛି ମାଙ୍କଡ, ତା ପାଖରେ ଗୁଣ୍ଡୁଚି ମୂଷା, ଆଉ ଇଏ ବଗ, ଆଉ ମାଛ, ଆଉ ଏଠି ଝରଣା ବହି ଯାଇଛି, ଆଉ ପିମ୍ପୁଡି ମଧ୍ୟ ଦିଟା ଅଛି। ଆଚ୍ଛା ଆମେ ସବୁ ଏଠି କଣ ବିଭିନ୍ନ ଜନ୍ତୁ ବିଷୟରେ ଦେଖିଲେ। ଆଉ ଦେଖ ଏଠି ଆକାଶରେ କେମିତି ପକ୍ଷୀ ମାନେ ବି ଉଡି ଯାଉଛନ୍ତି। ବିଭିନ୍ନ ପଶୁ ପକ୍ଷୀ ବିଷୟର ଛବି ଦେଖିଲେ। ବର୍ତ୍ତମାନ ଆମେ ଆ ବିଷୟରେ ଟିକେ ଟିକେ ଜାଣିବା। ଆଚ୍ଛା ଦେଖିଲ ଦେଖି ସବୁଠୁ ବଡ ଜୀବଟି କିଏ ଦେଖାଉଛି? ଆକୁ କଣ କହନ୍ତି? ହାତୀ। ହାତୀର ରଙ୍ଗ କିପରି ଦେଖାଉଛି? କଳା ରଙ୍ଗ। ଆଚ୍ଛା ଦେଖିଲ ହାତୀର କେତୋଟି ଗୋଡ ଅଛି? 4ଟି ଗୋଡ। ତାର ଗୋଟେ ଦାନ୍ତ ବି ଅଛି, ଦେଖୁଛ? ଆଉ ତାର ଶୁଣ୍ଢ ମଧ୍ୟ ଅଛି। ତାର ଶୁଣ୍ଢ ଆମର ହାତ ପରି କାମ ଦିଏ। ତମେ ଯେମିତି ହାତରେ ଭାତ ଖାଉଛ, ସେ ସେମିତି ଶୁଣ୍ଢରେ ଡାଳ ପତ୍ର ଖାଏ। ଆଚ୍ଛା ହାତୀ ଡାଳ ପତ୍ର, ଆଜି ଗଛ ଡାଳ ପତ୍ର ଘାସ ଏଗୁଡା ଖାଏ ବୋଲି ଆମେ ତାକୁ ତୃଣଭୋଜୀ ପ୍ରାଣୀ ବୋଲି କହୁ। ହାତୀ ଉପରେ କିଏ ବସିଛନ୍ତି? 2 ଜଣ ଝିଅ ପିଲା ବସିଛନ୍ତି ନୁହଁ? ଆଉ ମାହୁନ୍ତ ହାତୀ ଚଲଉଛି। ହାତୀ ଯିଏ ଚଲାଏ ତାକୁ ମାହୁନ୍ତ ବୋଲି କହନ୍ତି। ତା ପାଖରେ କାହାକୁ ଦେଖୁଛ? ଆକୁ କଣ କହନ୍ତି? ମୟୂର। ହେଲା, ମୟୂର ଏକ ପକ୍ଷୀ। ମୟୂରକୁ ଆମେ ଜାତୀୟ ପକ୍ଷୀ ବୋଲି କହୁ। ଆଚ୍ଛା ଇଏ ନା ବର୍ଷା ଆସିଲେ ଡେଣା ମେଲେଇକି ନାଚେ। ଆଉ ଇଏ ପୋକ ଜୋକ ବି ଖାଏ, ଆଉ ଘାସ ବି ଖାଏ। ତେଣୁ ଆମେ ଆକୁ ସର୍ବଭୁକ ପ୍ରାଣୀ ବୋଲି କହିବା। ଯିଏ ପୋକ ଜୋକ, ଯିଏ ମାନେ ଜୀବଜନ୍ତୁ ଆଉ ଘାସ ଖାଏ, ତାକୁ ଆମେ ସର୍ବଭୁକ ପ୍ରାଣୀ କହୁ। ତେଣୁ ମୟୂର ଏକ ସର୍ବଭୁକ ପ୍ରାଣୀ। ତାପରେ ଏ ଛବିଟି କାହାର ଦେଖୁଛ? ଦେଖିଥିବ ନିଶ୍ଚିତ, ଟିଭି ଦେଖିଥିବ ଯେ ତାକୁ କହନ୍ତି ବାଘ। ବାଘ କୁ ଆମେ ଜାତୀୟ ପଶୁ ବୋଲି କହୁ। ଆର କେତୋଟି ଗୋଡ ଅଛି? 4ଟି ଗୋଡ ଅଛି, ଲାଙ୍ଗୁଡ ଅଛି, ଆଉ ତାର ଆଖି ନାକ ପାଟି ଏସବୁ ଅଛି। ସେ କଣ ଖାଏ ଜାଣିଛ? ବଣରେ ସବୁ ଜୀବଜନ୍ତୁକୁ ମାରିକି ଖାଏ। ତେଣୁ ତାକୁ ଆମେ ବନ୍ୟଜନ୍ତୁ ବୋଲି କହୁ। ତା ପାଖରେ ଛୋଟ ଜୀବଟି କିଏ ଦେଖିପାରୁଛ? ହେଲା ମୂଷା। ମୂଷା କଣ ଖାଏ? ମୂଷା ସବୁ ତମ ଘରର ଧାନ ଚାଉଳ ଏସବୁ ଗହମ ଯାହା ରଖିଥାଉ ସବୁ ଖାଇଦିଏ ନା? ମୂଷା ସବୁ ସେଇ ସବୁ ଜିନିଷ ଖାଏ। ହେଲା, ଆଉ ତା ପାଖରେ କିଏ ଦେଖୁଛ? ଗୋଟେ ବଡ ବେକ ଥିବା ପ୍ରାଣୀଟିଏ କିଏ? ହେଲା ଜିରାଫ। ତା ଲମ୍ବା କେତେ ଲମ୍ବା ଗୋଡ ଦେଖୁଛ? ତା ଲମ୍ବା ବେକ ଦେଖୁଛ? ସିଏ ବି 4ଟି ଗୋଡ ତାର, ଆଉ ବେକ ମଧ୍ୟ ଲମ୍ବା। ଇଏ ବି ଡାଳ ପତ୍ର ଖାଏ। ତେଣୁ ଆଙ୍କୁ ଆମେ ତୃଣଭୋଜୀ ପ୍ରାଣୀ ବୋଲି କହିବା। ଆଉ ଇଏ ଜଙ୍ଗଲରେ ରୁହେ। ତା ପାଖରେ କଣ ଦେଖୁଛ? କଇଁଚ। କଇଁଚ କୋଉଠି ରୁହେ କହିଲ? ପାଣିରେ ରୁହେ। ହେଲା, ଗୁରୁଣ୍ଡେଇ ଗୁରୁଣ୍ଡେଇକି ଚାଲେ। ସିଏ ସରୀସୃପ ଜାତିର। ଆଉ ସେ ବି ମାନେ ପୋଖରୀ ଦେହରେ ପାଣି ଦେହରେ ଥିବା ପୋକ ଜୋକ ଖାଏ। ତା ପାଖରେ କଣ ଦେଖୁଛ? ଆକୁ କଣ କହନ୍ତି? ଆକୁ ତ ସମସ୍ତେ ଦେଖିଥିବ। ଇଏ ହେଲା ମାଙ୍କଡ। ମାଙ୍କଡର କେତୋଟି ଗୋଡ ଅଛି? 4ଟି ଗୋଡ। ଆଉ ଇଏ ବି ଡାଳକୁ ଡାଳ ଡେଇଁ ଡେଇଁକି ସବୁ ଫଳମୂଳ ଏଇ ସବୁ ଖାଇଯାଏ ନା? ତମ ଘର ପାଖରେ ଯଦି କିଛି ଶସ୍ୟ ହେଇଥାଏ କି ଫଳମୂଳ ଆସିକି ମାଙ୍କଡ ଖାଇଯାଏନି? ଆଉ ଦେଖୁଛ? ହଉ ଠିକ ଅଛି। ତା ପାଖରେ କଣ ଦେଖୁଛ? ହେଲା, ଆକୁ କହନ୍ତି ଗୁଣ୍ଡୁଚି ମୂଷା। ଇଏ ବି ସବୁ ଶସ୍ୟ ଖାଏ। ହେଲା, ଆଉ ତାର ଗୋଟେ ଲମ୍ବା ଲାଙ୍ଗୁଡଟିଏ ଅଛି ନୁହଁ? ହଉ ଠିକ ଅଛି। ତା ପାଖରେ କଣ ଦେଖୁଛ? ଆକୁ କହନ୍ତି ବଗ। ବଗର କେତେ ଲମ୍ବା ଗୋଡ ଦେଖୁଛ? ତା ଥଣ୍ଟଟି ଦେଖୁଛ କେତେ ଲମ୍ବା? ସେ କେମିତି କାହାକୁ ଅନେଇକି ବସିଛି?
ମାଛକୁ ଅନେଇକି ବସିଛି। ବଗ ମାଛ ଖାଏ, ତେଣୁ ସିଏ ମାଂସାଶୀ ପକ୍ଷୀ ହିସାବରେ ଯିବେ ହେଲା। ଆଉ ତା ତଳେ ଝରଣାରେ କଣ ଦେଖୁଛ? ମାଛ ହେଲା। ମାଛ କେମିତି ତା ପାଟି ପାକୁ ପାକୁ କରିକି କେମିତି ନିଶ୍ୱାସ ନଉଛି ଦେଖୁଛ। ଆଉ ତା ପାଖରେ କାହାକୁ ଦେଖୁଛ? ପିମ୍ପୁଡି। ପିମ୍ପୁଡି ସବୁ କଣ ଖାଏ? ସବୁ ତମ ଘରର ଚିନି ମିଠା ଜିନିଷ ସବୁ ଖାଇଯାଏ ନା। ହଉ, ଏବେ ଆମେ ଜାଣିଲେ ଯେ ବିଭିନ୍ନ ପଶୁ ଆଉ କୀଟ, ଆକୁ ପିମ୍ପୁଡିକୁ ଆମେ କୀଟ ବୋଲି କହିବା। ଆଉ ପକ୍ଷୀ ବିଭିନ୍ନ ବିଷୟରେ ଧାରଣା ପାଇଲେ। ଆମର ଜାତୀୟ ପଶୁ ପକ୍ଷୀ ବିଷୟରେ ମଧ୍ୟ ଜାଣିଲେ। ବାଘକୁ ଆମର ଜାତୀୟ ପଶୁ ବୋଲି କୁହାଯାଏ, ଆଉ ମୟୂରକୁ ଆମର ଜାତୀୟ ପକ୍ଷୀ ବୋଲି କୁହାଯାଏ। ଏ ଛବି ଭିତରେ ଆମେ କେତୋଟି ପଶୁ ପକ୍ଷୀ ମଣିଷ ଦେଖୁଛେ, ଆଜି ଆମେ ଗଣିବା। 1 2 3 4 5 6 7 8 9 10 11 12 13 14 15 16। ତେବେ ଆମେ 16ଟି ସର୍ବମୋଟ ପଶୁ ପକ୍ଷୀ ଆଉ ମଣିଷ ବିଷୟରେ ଜାଣିଲେ। ବର୍ତ୍ତମାନ ଆଜି ଦେଖିବା, ଆଚ୍ଛା ଏ ଛବି ମାନଙ୍କ ଭିତରୁ କିଏ ସବୁଠୁ ମୋଟା ଦେଖାଉଛି କହିଲ? ସବୁଠୁ ମୋଟା ଦେଖାଉଛି ହାତୀ। ଆକାରରେ ମଧ୍ୟ ବହୁତ ବଡ ଦେଖାଉଛି। ତା ପାଖକୁ କିଏ ଅଛି? ତା ପାଖକୁ ବାଘ ଅଛି। ବାଘ ହାତୀ ଠାରୁ ମୋଟା ଦେଖାଉଛି ନା ପତଳା ଦେଖାଉଛି? ହାତୀ ଠାରୁ ସିଏ ପତଳା ଦେଖାଉଛି, ଆଉ ଆକାରରେ ମଧ୍ୟ ଛୋଟ ଦେଖାଉଛି। ହାତୀର ଆକାର ବଡ ଦେଖାଉଛି ନା ବାଘର ଆକାର ବଡ ଦେଖାଉଛି? ହାତୀର ଆକାର ବଡ, ବାଘର ଆକାର ଛୋଟ। ତା ପାଖକୁ କିଏ ଅଛି? ମୟୂର। ମୟୂର ହାତୀ ଠାରୁ ବଡ ଦେଖାଉଛି କି ଛୋଟ ଦେଖାଉଛି? ହାତୀ ଠାରୁ ମୟୂର ଛୋଟ ଦେଖାଉଛି, ଆଉ ହାତୀ ଠାରୁ ମଧ୍ୟ ପତଳା ଦେଖାଯାଉଛି। ହାତୀ ଉପରେ ବସିଥିବା ମାହୁନ୍ତ, ହାତୀ ଠାରୁ ମାହୁନ୍ତ ଛୋଟ ଦେଖାଉଛି ନା ବଡ ଦେଖାଉଛି? ହାତୀ ଠାରୁ ମାହୁନ୍ତ ଛୋଟ। ତା ସବା ପଛରେ ଯିଏ ବସିଛି ସେ ମାହୁନ୍ତ ଠାରୁ ଛୋଟ ଦେଖାଉଛନ୍ତି। ତା ମଝିରେ ଯିଏ ବସିଛନ୍ତି, ଭଉଣୀ ଆଉ ମାହୁନ୍ତ ମଝିରେ ଯିଏ ବସିଛନ୍ତି, ସେ ହେଲେ ଛୋଟ, ସବୁଠାରୁ ଛୋଟ ଦେଖାଯାଉଛନ୍ତି। ଜାଣିପାରିଲ ଏବେ କିଏ ବଡ କିଏ ସାନ ଜାଣିପାରିଲ? ହାତୀ ଠାରୁ ଜିରାଫ ବଡ ଦେଖାଉଛି ନା ଛୋଟ ଦେଖାଉଛି? ହାତୀ ଠାରୁ ସେ ଛୋଟ ଦେଖାଉଛି। ଆଉ ମୋଟେଇରେ ହାତୀର ମୋଟେଇ ବେଶୀ ନା ଜିରାଫର ମୋଟେଇ ବେଶୀ? ହାତୀର ମୋଟେଇ ଜିରାଫର ମୋଟେଇ ଠାରୁ ବେଶୀ, ଆଉ ଜିରାଫ ତା ଠାରୁ କମ ମୋଟେଇରେ ଦେଖାଯାଉଛି। ମାଙ୍କଡର ଛବି ଦେଖିଲ? ଇଏ ହେଲା ମାଙ୍କଡର ଛବି। ମାଙ୍କଡ ଜିରାଫ ଠାରୁ ବଡ ନା ସାନ ଦେଖାଉଛି? ଜିରାଫ ଠାରୁ ସାନ ଦେଖାଉଛି। ଆକାରରେ ମଧ୍ୟ ସାନ ଦେଖାଉଛି, ମୋଟେଇରେ ମଧ୍ୟ ସାନ ଦେଖାଯାଉଛି। ଇଏ କାହାର ଛବି? ବାଘ। ବାଘ ମାଙ୍କଡ ଠାରୁ ହାତୀ ଠାରୁ ବଡ ଦେଖାଉଛି ନା ଛୋଟ ଦେଖାଉଛି? ଛୋଟ ଦେଖାଉଛି। ଆଉ ପତଳା ଦେଖାଉଛି ନା ମୋଟା ଦେଖାଉଛି? ହାତୀ ଠାରୁ ପତଳା ଦେଖାଯାଉଛି। ଇଏ କାହାର ଛବି? କଇଁଚ। କଇଁଚ ଜିରାଫ ଠାରୁ ବଡ ଦେଖାଉଛି ନା ଛୋଟ ଦେଖାଉଛି? ଜିରାଫ ଠାରୁ ବହୁତ ଛୋଟ ଦେଖାଉଛି, ଆଉ ମୋଟେଇରେ ମଧ୍ୟ ଜିରାଫ ଠାରୁ ସିଏ ପତଳା ଦେଖାଯାଉଛି। ଇଏ କାହାର ଛବି? ମୂଷା। ମୂଷା କଇଁଚ ଠାରୁ ବଡ ଦେଖାଉଛି ନା ଛୋଟ ଦେଖାଉଛି? କଇଁଚ ଠାରୁ ଛୋଟ ଦେଖାଉଛି, ଆଉ ମୋଟେଇରେ ମଧ୍ୟ ମୂଷା କଇଁଚ ଠାରୁ କମ ଦେଖାଯାଉଛି। କାହାର ଛବି? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ମାଙ୍କଡ ଠାରୁ ଜିରାଫ ଠାରୁ ଛୋଟ ଦେଖାଉଛି ନା ବଡ ଦେଖାଉଛି? ଛୋଟ ଦେଖାଉଛି, ଆଉ ମୋଟେଇରେ ମଧ୍ୟ ମାଙ୍କଡ ଠାରୁ କମ ଦେଖାଯାଉଛି। ତା ପାଖକୁ କାହାର ଛବି ଦେଖୁଛ? ବଗ। ବଗ ଗୁଣ୍ଡୁଚି ମୂଷା ଠାରୁ ବଡ ଦେଖାଯାଉଛି ନା ଛୋଟ ଦେଖାଯାଉଛି? ଗୁଣ୍ଡୁଚି ମୂଷା ଠାରୁ ବଡ ଦେଖାଯାଉଛି, ଲମ୍ବା ଦେଖାଯାଉଛି, ଆଉ ତାର ମୋଟେଇ ମଧ୍ୟ ଗୁଣ୍ଡୁଚି ମୂଷା ଠାରୁ ଅଧିକ ଦେଖାଯାଉଛି। ତା ପାଖରେ ଏଇଟା କାହାର ଛବି? ପିମ୍ପୁଡି। ପିମ୍ପୁଡି ସବୁଠାରୁ ଛୋଟ
जीव ए छवि भितरे सबुठारु छोट जीव देखा जाउची। छवि रे कौन बाकी रही गला कहलो पिला माने? झरणा रे कौन देखुच? माछ देखिलो, गोटे बड़ माछ आ गोटे छोट माछ। तमर बाम पटटी थिबा माछटी बड़ माछ, डान पटरे थिबा माछटी छोट माछ। तो माछ पानी रे कौन सब खाए? आउ पानी रे थिबा अलगा छोट छोट जीव को माछ सब खाए। एटा कौन देखुच? आकाश। आकाश तले कौन उड़ी उड़ी जाउचंती? विभिन्न पक्षी। एगुड़िक कौन? गछ, विभिन्न जातिर गछ। एबे हमें जानिबा किए केउठी रुहंती। हाथी। हाथी कोठी रुहे? जंगल रे रुहे, तेणु हाथी एक वन्य जंतु। मनीष कोठी रुहंती? घरे रुहंती। एटा कहार छवि? बाघ। बाघ कोठी रुहे? जंगल रे रुहे, तेणु बाघ एक वन्य जंतु। मयूर कोठी रुहे? से भी जंगल रे रुहे। ये कहार छवि देखुच? कहार छवि देखुच एटा? जिराफ। जिराफ कोठी रुहे? जंगल रे रुहे, तेणु जिराफ एक वन्य जंतु। एटा कहार छवि? मूषा। मूषा कोठी रुहे? घर मानकरे रुहे न, जंगल रे भी मूषा देखा जाए। एटा कहार छवि? मांकड़। मांकड़ कोठी रुहे? जंगल रे रुहे, घरे मध्य केही रखती। कईच कोठी रुहे? कईच पानी रे रुहे, आउ बेले बेले स्थल भागरे मध्य से रही थाए। तेणु याकू आमे उभयचर कहबा। जे पानी रे रुहे आउ स्थल भागरे रुहे ताकू आमे उभयचर बोली कहबा। तेणु कईच एक उभयचर प्राणी। एटा कहार छवि देखुच? बग। बग कोठी रुहे? बग पानी रे भी रही थाए आउ स्थल भागरे भी रुहे, जंगल रे रुहे। साधारणतः बग तम पाखरे थिबा पोखरी कि पानी जगह मानके साधारणतः देखा जाए, कहीं से माछ खाइबा बहाना रे सेठिके आसे। एटा कहार छवि? गुंडुची मूषा। गुंडुची मूषा भी जंगल रे रुहे आउ साधारणतः गाँ मानकरे घरे मध्य गुंडुची मूषा देखा जाए। कौन पे कहलो? सी सब धान अमारु धान गहम आदि खाइबा को पळे आसे घर मानको। एटा कहार छवि? पिंपुड़ी। पिंपुड़ी एक कीट जातीय। ये कोठी रुहे? घर मानकरे रुहे। पिंपुड़ी सबुआडे देखा जाती, घरे भी रुहे, आमे बाहरे भी रास्ता रे भी सब जगह पिंपुड़ी की देखा पाई था। ये कहार छवि? माछ। माछ कोठी रुहे? माछ पानी भितरे रुहे। माछ केवल पानी भितरे रुहे। माछ को आमे जदि पानी रू बाहर करी आनिबा ताहले से मरी जीव। माछ को आमे जलचर जीव बोली कहि थाउ। जलचर जीव माने केवल पानी भितरे रही थांती। से माने बाहर को बाहर करी आनले से माने निश्वास प्रश्वास नहीं पारंती नहीं एवं मरी जाती। माछ को जगह रुहे कहलो? घर पाखरे थिबा पोखरी, नदी, झरणा, समुद्र एई सब जगह गुड़ारे माछ रुहे नुह। विषय वस्तुटी को बारंबार पढ़िबो और वीडियोटी को बारंबार देखिबो और अभ्यास करिबो। जदि आपण नया यूजर अछंती ताहले आम चैनल को निश्चय सब्सक्राइब करंतु।